ହ୍ୟାଲୋ ଫ୍ରେଣ୍ଡ, ସାଇ ଜୟ ଜଗନ୍ନାଥ, ସାଇରାମ। ଦେଖନ୍ତୁ, ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଗଲା ତ ମୁଁ ସବୁ ଭିଅନ ମଞ୍ଜି ସବୁ ମୁଁ ଘରେ ହିଁ ରଖିଥିଲି। ତାକୁ ଟିକେ ମୁଁ ଆଜି ଖରା ଦେଇକି ଶୁଖାଇଦେବି, ତାପରେ ରୁପିବି ବୋଲିକି ମୁଁ ସବୁ ମଞ୍ଜି କାଢ଼ିଛି। ଏଇଟା କେଉଁ ମଞ୍ଜି? ଆହୁରି ବହୁତ ଭେରାଇଟି ମଞ୍ଜି ମୁଁ ରଖିଛି, କିନ୍ତୁ ମୁଁ ସବୁ ଗଛ ଟିକେ ଟିକେ ଲଗାଏ। ଆଉ ମୋତେ ଗାର୍ଡ଼େନ୍ ଭଲ ଲାଗେ, ଗଛ ଲଗାଇବା, ଫଳ ଫଳିଲେ ତୋଳିବାଟା ନିଜ ଗଛରୁ। ମାର୍କେଟ ପରିବା ଅପେକ୍ଷା ନିଜ ପରିବା ମୋତେ ବହୁତ ଭଲ ଲାଗେ ବାରିରୁ। ମୋ ଛୋଟ ବଗିଚା ଗୋଟେ ଅଛି, ସେଠି ମୁଁ କରେ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ବଟର ଗାଉଣ୍ଡ, ମାନେ ଲାଉ। ଆପଣମାନେ ବଟର ଗାଉଣ୍ଡ ବୋଲେ ଜାଣିବେ। ଏଇଟା ଗୋଟେ ଶିମ୍ବ, ଫିରିଙ୍ଗ ଝଟା କୁହନ୍ତି ଏଇଟା। ସେ ଗୋଟେ ମୋଟା ଟାଇପ୍ର ହୁଏ, ତା ମଞ୍ଜିକି ଆପଣମାନେ ଭାଜିବେ। ଏଇଟା ଗୋଟେ ମଞ୍ଜି ଟାଇପ୍ର ହୁଏ। ଏଇଟା ହେଉଛି ଟାଇ। ଏଇଟା ବହୁତ ଲମ୍ବା ଲମ୍ବା ହୁଏ ଟାଇ। ଆପଣମାନେ ଯେବେ ମୁଁ ଗଛ ହେବ, ଫଳ ଫଳିବ, ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ କରମଙ୍ଗା ଝଟା। ଏ ପୁରା କରମଙ୍ଗା ଟାଇପ୍ର ହୁଏ, ଦେଖିବାକୁ କରମଙ୍ଗା ପୁରା ହେବ। ଏଇଟା ଗୋଟେ ଝଟା ଶିମ୍ବ। ଆଉ ଏଇଟା ହେଉଛି କୁମ୍ବୁଡ଼ା ମଞ୍ଜି, ଆପଣମାନେ ତ ଜାଣିଛନ୍ତି ପମ୍ପକିନ୍। ଏଇଟା ହେଉଛି ଜହ୍ନି, ଆମର ଦେଶୀ ଜହ୍ନି, ତା ମଞ୍ଜି। ଆଉ ଏଇଟା ହେଉଛି ଝୁରୁଙ୍ଗ, ଏଇଟା ଲମ୍ବା ଲମ୍ବା ଝୁରୁଙ୍ଗ, ତା ମଞ୍ଜି। ଆଉ ଏଇଟା ହେଉଛି କାକୁଡ଼ି, କାକୁଡ଼ି ମଞ୍ଜି। ମୁଁ ଏତିକି ସବୁ ମଞ୍ଜି ରଖିଛି। ଆକୁ ଆଜି ଖରା ଟିକେ ଦେଇଦେବି। ମାନେ ବହୁତ ଦିନ ହେଲା ମୁଁ ତାକୁ ରଖିଥିଲି ଡବାରେ। ତାକୁ ଖରା ଟିକେ ଶୁଖେଇକି ରୁପିଲେ ହିଁ ସେ ଗଛ ଭଲ ହେବ ବୋଲି ମୁଁ ତାକୁ ଦେଇଛି। ଏଇଟା ଖରା ଦେବି ଆଉ ତାପରେ ମାଟି ଖୋଳିକି ମୁଁ କେମିତି ଖତ ଦେଇକି ରୁପିବି, ଆପଣମାନଙ୍କୁ ଦେଖେଇବି। ତାପରେ ଗଛ ହେଲା ପରେ ଦେଖେଇବି, ଫଳ ବି ହେଲା ପରେ ଦେଖେଇବି। ଆଉ କେମିତି କ'ଣ ଖତ ଦେଉଛି ମୁଁ, କେଉଁଟା କେତେ ଦିନରେ ଫଳୁଛି, ଆପଣମାନଙ୍କୁ କହିବି। ଏଇଟା ମୁଁ ଏତିକି ମଞ୍ଜି ଭିଅନ ରଖିଛି। ଆହୁରି ବହୁତ ଭିଅନ ଅଛି, ମୁଁ ଆଉ ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଏବେ ଆଘ ରୁପିବି, ସେଥିପାଇଁ ଏଇଟା ଦେଖେଇଛି କେଉଁ ମଞ୍ଜି କେବେ ରୁପାଯାଏ। ମୁଁ ତ ଏତେ ଜାଣିନି, ତଥାପି ମୁଁ ଯେତିକି କରୁଛି ସେ ଅନୁସାରେ। ମୁଁ 2-3 ବର୍ଷ ହେବ ଗାର୍ଡ଼େନିଂ କରୁଛି। ମୁଁ ଦେଖୁଛି କେଉଁ ସିଜନ୍ରେ, କେଉଁ ଟାଇମ୍ରେ କେଉଁଟା ହେଉଛି, ତ ସେ ଅନୁସାରେ ମୁଁ ଟିକେ ଟିକେ କରି ସବୁ କରେ। ତ ଆପଣମାନେ ଦେଖିଥାନ୍ତୁ ମୋ ଏଇ ଭିଅନ ମଞ୍ଜି କେମିତି ଶୁଖେଇକି ଇଏ କରୁଛି। ଆଉ ଗୋଟେ ଭିଅନ ଶୁଖେଇଛି। ଏଇଟା ହେଉଛି ଗେଣ୍ଡୁ ଫୁଲ। ଦେଖନ୍ତୁ, ଗେଣ୍ଡୁ ଫୁଲ ମୁଁ ରଖିଥିଲି, ତାକୁ ଆଜି ମୁଁ ଗୁଣ୍ଡ ଗୁଣ୍ଡ କରିକି ଏଇଟାକୁ ଟିକେ ଖରା ଦେଇଦେଇଛି। ଏଇଟା ହେଉଛି ଗେଣ୍ଡୁ ଫୁଲ, ତାକୁ ବି ମୁଁ ଶୁଖେଇ ଦେଇଛି। ଏଇଟା ବି ତାକୁ ମାଟି ଖୋଳିକି ପକେଇବି। ପଲା ପଲା ହେଇଗଲେ ତାକୁ ଗଛ ରୂପା ହୁଏ। ତ ଏଇଟାକୁ ମୁଁ ଆଜି ଖରା ଦେଇଦେଇଛି। ତାକୁ ମୁଁ ମାଳ କରିକି ରଖିଥିଲି, ଆଜି ମୁଁ ତାକୁ ଏମିତି ଏମିତି ଗୁଣ୍ଡ କରିକି ଶୁଖେଇଛି। ଏସବୁକୁ ମୁଁ ଆଜି କେମିତି ଗେଣ୍ଡୁ ଫୁଲ ପଲା ପକେଇଲେ ମୁଁ ଆପଣମାନଙ୍କୁ ଦେଖେଇବି, ଗେଣ୍ଡୁ ଫୁଲ ପଲା କେମିତି ପକାଯାଏ। ହଉ ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ, ସାଇରାମ।